ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟ ଓ ଦେଶର ଟପ୍ ହେଡଲାଇନ୍ସ ଉପରେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ସମୁଦ୍ର ଭିତରେ ସୁପର ସାଇକ୍ଲୋନର ରୂପ ନେଲା ବାତ୍ୟା ଆମ୍ପନ। ପବନର ବେଗ ଘଣ୍ଟା ପ୍ରତି 230 କିଲୋମିଟର ଥିବାର ସୂଚନା। 20ରେ ଦୀଘା ହାତିଆ ମଝିରେ ଅତିକ୍ରମ କରିବ। ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଜି ରାତିରୁ ବର୍ଷା। 21 ବର୍ଷ ପରେ ବଙ୍ଗୋପସାଗରରେ ପୁଣି ଏକ ମହାବାତ୍ୟା। ପାରାଦୀପଠାରୁ ଦକ୍ଷିଣକୁ 776 କିଲୋମିଟର ଦୂରରେ ଅମ୍ପନ। ଅମ୍ପନ 20 ତାରିଖ ସକାଳଠୁ ଅପରାହ୍ନ ଯାଏ ଉପକୂଳ ଓଡ଼ିଶାରେ ପ୍ରକୋପ। ଧନଜୀବନ ସୁରକ୍ଷା ପାଇଁ ଆଜି ସନ୍ଧ୍ୟାରେ ଲୋକଙ୍କୁ ସ୍ଥାନାନ୍ତରିତ ନେଇ ଏଚଆରସିଙ୍କ ସୂଚନା। ବାତ୍ୟାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୀକ୍ଷା। ଗୃହ ମନ୍ତ୍ରାଳୟ ଜାତୀୟ ବିପର୍ଯ୍ୟୟ ପରିକଳ୍ପନା କର୍ତ୍ତୃପକ୍ଷଙ୍କ ସହିତ ଉଚ୍ଚସ୍ତରୀୟ ବୈଠକରେ ଅପଡେଟ୍ ନେବା ସହ ମୁକାବିଲା ପାଇଁ ହେଉଛି ଆଲୋଚନା। ବାତ୍ୟା ଅମ୍ପନ ଯୋଗୁଁ ମେଟ୍ରିକ ଓ ପ୍ଲସ ଟୁ ଖାତା ଦେଖା ଘୁଞ୍ଚିଲା। ମେ 20 ପରିବର୍ତ୍ତେ 21ରୁ ମୂଲ୍ୟାୟନ। ନିଜ ଘରଠାରୁ 10 କିଲୋମିଟର ଦୂରରେ ମେଟ୍ରିକ ଖାତା ଦେଖିବେ ଶିକ୍ଷକ। ସେପଟେ ଜୁଲାଇ 1ରୁ ହେବ ସିବିଏସ୍ଇ ଦ୍ୱାଦଶ ଓ ଦଶମ ବାକିଆ ପରୀକ୍ଷା। ରାଜ୍ୟରେ ପୁଣି 48 ନୂଆ କରୋନା ପଜିଟିଭ୍। 876ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ନୂଆ ଜିଲ୍ଲା ଭାବେ କନ୍ଧମାଳରୁ 2 ନୂଆ ପଜିଟିଭ୍ ଚିହ୍ନଟ। ସୁସ୍ଥ ହେଲେ ରାଜ୍ୟରେ 57 ରୋଗୀ। କରୋନା ମୁକ୍ତ ହେଲା ଭୁବନେଶ୍ୱର ଓ ଜଗତସିଂହପୁର। ଆଜିଠୁ ଲାଗୁ ହେଲା ଦେଶରେ ଲକଡାଉନ 4। ପୂର୍ବ କଟକଣାରେ ରାଜ୍ୟକୁ ମିଳିଲା ରେଡ୍, ଗ୍ରୀନ୍, ଅରେଞ୍ଜ ଜୋନ୍ ଘୋଷଣାର ଅଧିକାର। ସନ୍ଧ୍ୟା 7ଟା ପରେ କର୍ଫ୍ୟୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ଭିତରେ ଆରମ୍ଭ ହେବ ବସ୍ ସେବା। ଚତୁର୍ଥ ପର୍ଯ୍ୟାୟ ଲକଡାଉନର କଟକଣା କୋହଳ ପରେ ପ୍ରକ୍ରିୟା ଆରମ୍ଭ ହେଉଥିବା ପରିବହନ ମନ୍ତ୍ରୀଙ୍କ ସୂଚନା।